हेलो स्टूडेंट गुड मॉर्निंग आम विगत क्लास रे पुरातन जलसेचन पद्धति उपरे आलोचना करथले एवं पुरातन जलसेचन पद्धति जो चारि प्रकार थला ता उपरे आम मोटामोटी भाव रे आलोचना करथले जोटा कि मोटो बा पल्ली पद्धति चेन पंप टेंगा लिभर पद्धति एही चारि प्रकार पुरातन पद्धति उपरे आलोचना करथले। आज देखिबा आधुनिक जलसेचन पद्धति। ए आधुनिक जलसेचन पद्धति कौन ना आमर विज्ञान प्रजुक्ति विद्यार अग्रगति फलरे कौन है ना वर्तमान आमर जलसेचन पद्धति रे उन्नति आसी अर्थात पूर्व काल रे कृषक मान जिभली भाव रे जलसेचन करूथिले सेई प्रक्रिया बा पद्धति कु आमे कौन करी ना पछरे छाड़ी आमे आग को बढ़ीछे अर्थात आमे आधुनिक उपाय रे जलसेचन करू अच्छे हेले ए आधुनिक जलसेचन पद्धति हला दुई प्रकार मुख्यतः आमे दुई प्रकार बा दुई की पद्धति माध्यम रे आमे जमी रे कोन करथाव ना जलसेचन करथाव गोटे हला स्प्रिंकलर पद्धति एवं अन्य गोटे हला बुंदा पद्धति। स्प्रिंकलर पद्धति एवं बुंदा पद्धति हेले आमे ए दुई प्रकार आधुनिक पद्धति उपरे आज आलोचना करिबा। प्रथमे आमे देखिबा स्प्रिंकलर पद्धति बा जोडा कि आमे कहि पारिबा छिंचा पद्धति। स्प्रिंकलर पद्धति बा छिंचा पद्धति ए स्प्रिंकलर पद्धति को मध्ये आमे छिंचा पद्धति कहि पारिबा। हेले ए छिंचा पद्धति कोन ना पर्याप्त जल पाउनथवा असमतल स्थान रे एही पद्धति रे जलसेचन करा जाय माने जेउ जागारे बा जेउ जमी असमतल थिबो सेही स्थान मानकरे कोन करि परिबा आमे ए स्प्रिंकलर पद्धति रे आमे जलसेचन करि परिबा। लंबा पाइप रे निर्दिष्ट व्यवधान रे घनय मान नजल खंजा जाय थाय माने एक लंबा पाइप रे एक निर्दिष्ट व्यवधान रे कोन करा जाय थाय ना नजल खंजा जाय थाय एवं पंप साहाय्यरे जल मुख्य पाइप दे गति करिबा समय रे घूर्णय मान नजल द्वारा वर्षा हवा बळे छिंचाड़ी होई कोन करे ना जल विच्छुरित होई पड़ी थाए एवं जहा फल रे कि आमर जमी रे प्रत्येक अंश रे बा प्रति स्थान रे जल पड़ी थाए आउ ए स्प्रिंकलर पद्धति बालिया जमी पई एकांत आवश्यक जदि आमर बालिया जमी थाए हेले बालिया जमी पाई आमे ए स्प्रिंकलर पद्धति कौन करिबा ना ए स्प्रिंकलर पद्धति साहाय्यरे आमे जलसेचन करि पारिबा अर्थात आमे कौन ना असमतल स्थान रे एही पद्धति रे जलसेचन करा जाय थाय अर्थात जदि आमर भूमि असमतल थाय हेले आमे जदि पानी मोडेबा ताहेले उच्च स्थान को पानी जाय पारिबो नाही किंतु आमे जदि ए स्प्रिंकलर पद्धति व्यवहार करिबा हेले कोन करा जाय ना एक लंबा पाइप रे नजल खंजा जाय थाय एवं जेतेबेळे पंप साहाय्यरे जल मुख्य पाइप द्वारा जाए कोन करथाय ना घूर्णायमान नजल द्वारा वर्षा हावळी जल चारिपटे विच्छुरित होई पड़ी थाए जहा फल कि आमर प्रत्येक उद्भिद जमि रे थिबा प्रत्येक गछ पाखरे कोन ना पानी पहुंची जाय थाए वर्षा हला बळी उपरु पानी पड़ी थाए। हले एहा थिला स्प्रिंकलर पद्धति एवं ए स्प्रिंकलर पद्धति बा छिंचा पद्धति मुख्यतः आमर कोठी ना बालिया जमी पई एहा एकांत आवश्यक जदि आमर भूमि बा जमी बालिया थाए ताहले ए बालिया जमी पई ए स्प्रिंकलर पद्धति साहाय्य रे आमे जलसेचन कले आमर कोन ना जलर कोन करि परिबा ना सुबंटन बा जल अपचय रखि परिबा एवं वर्तमान आमे तापरे देखिबा बुंदा पद्धति। ए बुंदा पद्धति कोन बुंदा पद्धति होछि ए पद्धति रे जल बिंदु बिंदु होई उद्भिद मूल रे पड़ी थाए जल कोन करे ना बिंदु बिंदु होई उद्भिद मूल रे पड़ी थाए एणु एहाकु बुंदा बा ड्रिप जलसेचन पद्धति कहा जाए। एटा को मध्य आमे कोन कहि पारिबा ड्रिप जलसेचन पद्धति अर्थात कोन करथे ना एही पद्धति रे जल बुंदा बुंदा होई एक निर्दिष्ट उद्भिद उपरे पड़ी थाए एगुडी कोन ना फल बगीचा ओ अन्य गछ मूल रे जलसेचन पई एहा एक उत्कृष्ट पद्धति अटे। एथिरे जल आदु नष्ट होई न थाए अर्थात बुंदा बुंदा होई जो जल पड़े एही बुंदा जल सीधा जाय गछर मूल रे पड़ी थाए जा फल कि जल नष्ट होई न थाए। जल अभाव थिबा अंचल रे एही पद्धति कि बेस उपादेय अर्थात
ଯେଉଁ ସ୍ଥାନରେ ଆମର ଜଳ ଅଭାବ ଦେଖା ଦେଇଥାଏ, ଏଇ ଜଳ ଅଭାବ ଥିବା ସ୍ଥାନରେ ଏଇ ପଦ୍ଧତି ଆମେ କଣ କରିପାରିବା, ଅବଲମ୍ବନ କରିପାରିବା। ହେଲେ ଆମେ କଣ କରିପାରିବା ନା ଉଚିତ ଜଳସେଚନ କରିପାରିବା। ଅର୍ଥାତ୍ ଆଜି ଆମେ ଜାଣିଲେ କଣ ନା ଆଧୁନିକ ଜଳସେଚନ ପଦ୍ଧତି, ଯାହାକି ଆଧୁନିକ ଜଳସେଚନ ପଦ୍ଧତି କଣ ନା ଦୁଇ ପ୍ରକାର, ଗୋଟିଏ ହେଲା ସ୍ପ୍ରିଙ୍କ୍ଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଏବଂ ଅନ୍ୟଟି ହେଲା ବୁନ୍ଦା ପଦ୍ଧତି ବା ଡ୍ରିପ୍ ପଦ୍ଧତି। ହେଲେ ଆମେ ତ ଜଳସେଚନ ଉପରେ ଆଲୋଚନା କଲେ, ଏହାପରେ ଆଜି ଆମେ ଅନ୍ୟ ଗୋଟିଏ ନୂତନ ପାଠ ପଢିବା, ତୃଣକ ଦମନ। ଏଇ ତୃଣକ ଦମନ କଣ, ପିଲାମାନେ ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢିଥାନ୍ତି। ଆମେ ଯେଉଁ କ୍ଷେତରେ ଧାନ କରିଥାଉ ସେଇ କ୍ଷେତରେ ଧାନ ସହିତ ଅନ୍ୟ କେତେକ ଉଦ୍ଭିଦ ବଢିଥାନ୍ତି। ଏହି ଉଦ୍ଭିଦ ଗୁଡିକୁ କିଛି ଉଦ୍ଦେଶ୍ୟ ରଖି କିଏ ଲଗେଇଥାଏ କି ନା, ସେମାନେ କଣ ନା ନିଜେ ବାହାରିଥାନ୍ତି। ହେଲେ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଅର୍ଥାତ୍ ଜମିରେ ଆମେ ଫସଲ କରିବା ସମୟରେ ଯେଉଁ ଶସ୍ୟ ଆମେ ରୋପଣ କରିଥାଉ ସେହି ଶସ୍ୟ ସହିତ କଣ କହିଥାନ୍ତି ନା ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଅର୍ଥାତ୍ ତୃଣକ କାହାକୁ କୁହାଯାଏ, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି, ଏହି ଅନାବନା ଗଛକୁ ତୃଣକ କୁହାଯାଏ, ଏବଂ ଏଗୁଡିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଅର୍ଥାତ୍ ଯେଉଁ ଅନାବନା ଗଛ ଗୁଡିକ ଜମିରେ ବାହାରିଥାନ୍ତି ସେହି ଅନାବନା ଗଛ ଗୁଡିକୁ ଆମେ ଦମନ କରିବା ବା ନଷ୍ଟ କରିବା ବା ମାରିବାକୁ ଆମେ ତୃଣକ ଦମନ ବୋଲି କହିଥାଉ। ହେଲେ ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ। ଅର୍ଥାତ୍ ଯଦି ଆମେ ଫସଲ କରିଛେ, ଯଦି ଆମେ ଏଇ ତୃଣକ ବା ଅନାବନା ବା ଅନାବଶ୍ୟକ ଉଦ୍ଭିଦକୁ ଆମେ ସଫା ନ କରିଛେ, ତାହେଲେ ଆମର କଣ ହବ ନା ଫସଲ ଭଲ ହବ ନାହିଁ। ନଚେତ୍ ଏଗୁଡିକ ବଢି ଜଳ ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଅର୍ଥାତ୍ ଯଦି ଆମେ ଏଇ ତୃଣକ ଗୁଡିକୁ ସଫା ନ କରିଛେ, ତାହେଲେ ଏମାନେ କଣ କରିବେ ନା ଏଗୁଡିକ ବଢିବେ, ଛୋଟରୁ ବଡ଼ ହେବେ, ଏବଂ ଜଳ ପୋଷକ ସ୍ଥାନ ଆଲୋକ ପାଇଁ ଫସଲ ସହିତ କଣ କରିବେ ପ୍ରତିଯୋଗିତା କରିବେ ଏବଂ ଫସଲକୁ ବୃଦ୍ଧିରେ ବାଧକ ସାଜିବେ। ହେଲେ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ଏ କଣ କରିଥାନ୍ତି ନା କେତେକ ତୃଣକ ଅଛନ୍ତି ଯେଉଁଗୁଡିକ ଫସଲ ଅମଳରେ ବାଧା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି, ବିଷାକ୍ତ ଉଦ୍ଭିଦ ମଧ୍ୟ ଥାନ୍ତି, ଏବଂ ଯେଉଁଗୁଡିକ ଅଦରକାରୀ ଯାହାକି ଆମର କୌଣସି ଆବଶ୍ୟକତାରେ ଲାଗିନଥାଏ ସେଇଭଳି ଉଦ୍ଭିଦ ମଧ୍ୟ ଜମିରେ ବାହାରିଥାନ୍ତି। ହେଲେ କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ଜଣେ କୃଷକ କଣ କରେ, ସେ ତା ଫସଲ ଭଲ ଉତ୍ପାଦନ ହେବା ପାଇଁ ସେ କଣ କରିଥାଏ ଏଇ ତୃଣକ ଗୁଡିକୁ ସେ ଦମନ କରିଥାଏ। ହେଲେ ମଞ୍ଜି ବୁଣିବା ପୂର୍ବରୁ ଏଗୁଡିକୁ ହଳ ଦ୍ୱାରା ଉପୁଡି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଯେତେବେଳେ ଆମେ ହଳ କରୁ, ଯଦି ଏଗୁଡିକ ଛୋଟ ଛୋଟ ଥାନ୍ତି ତାହେଲେ ଏଗୁଡିକ ଉପୁଡି ଯାଆନ୍ତି ଏବଂ ମାଟିରେ ମିଶି ଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡିକୁ ଦମନ କରିବା ଦରକାର, ଏବଂ ନଚେତ୍ ପୁଣି ଆଉଥରେ ବାହାରିଲେ ତାହେଲେ ଆମର ଶସ୍ୟର ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡିକୁ ଦମନ କରିବା। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦ୍ଧତିରେ ଆମେ କଣ କରିପାରିବା ଏଇ ତୃଣକ ମାରି ଏଗୁଡିକୁ ଦମନ କରିପାରିବା। ଅର୍ଥାତ୍ ଆମର କଣ ନା ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକକୁ ଆମେ ଦମନ କରିପାରିବା। ଅର୍ଥାତ୍ ଆମ ଯୋଉ ବଜାରରେ ରାସାୟନିକ ପଦାର୍ଥ ମିଳୁଛି ଏବଂ ଏ ରାସାୟନିକ ପଦାର୍ଥକୁ ଆମେ କଣ କରିବା ନା ଜଳରେ ଦ୍ରବୀଭୂତ କରି ତାକୁ ସ୍ପ୍ରେ ଯଦି କରିବା ଜମିରେ, ତାହେଲେ କଣ ହବ ଏ ତୃଣକ ଗୁଡିକ କଣ ହେଇଯିବେ ନା ଦମନ ହୋଇଯିବେ। ହେଲେ ତୃଣକ ବଢୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡିଲେ ତାର କ୍ଷତି କରିପାରେ। ଯଦି ଆମେ ଏଇ ଯୋଉ ରାସାୟନିକ ପଦାର୍ଥ ବ୍ୟବହାର କରିବା ଏଇ ତୃଣକ ମାରିବା ପାଇଁ ବା ତୃଣକ ଦମନ ପାଇଁ, ଯଦି
କୃଷକର ଶରୀରରେ ବା ଦେହରେ ଏହା ପଡ଼ିଲେ କ'ଣ କରେ ନା କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ତେଣୁ ଯେତେବେଳେ କୃଷକ ଏହାକୁ ବ୍ୟବହାର କରିଥାଏ ସେ ବହୁତ ଯତ୍ନର ସହକାରେ ଏହାକୁ ବ୍ୟବହାର କରିଥାଏ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା କ'ଣ କରିବା ଦରକାର, ନାକ ଓ ପାଟିକୁ ଘୋଡ଼ାଇ ଦେବା ଆବଶ୍ୟକ। ଏବଂ ଆମେ ଏହି ରାସାୟନିକ ପଦାର୍ଥ ଜମିରେ ସ୍ପ୍ରେ କରିବା ପୂର୍ବରୁ କ'ଣ କରିବା ନା ଆମର ନାକ ଏବଂ ପାଟିକୁ ଭଲ ଭାବରେ ଘୋଡ଼ାଇ ଦେବା ଆବଶ୍ୟକ। ନଚେତ ଏହା ଆମ ଶରୀରକୁ ପ୍ରବେଶ କଲେ ଏହା ବିଷ ଭଳି କାମ କରିବ। ହେଲେ ପିଲାମାନେ ବର୍ତ୍ତମାନ ଆମେ ଆଧୁନିକ ଜଳସେଚନ ପଦ୍ଧତି ଉପରେ ଆଲୋଚନା କଲେ ଏବଂ ତୃଣକ ଦମନ ଉପରେ ଆଲୋଚନା କଲେ। ହେଲେ ତୁମ ପାଇଁ ଆଜି ମୁଁ ଦୁଇଟି କାର୍ଯ୍ୟ ଦଉଛି। କାର୍ଯ୍ୟ ୱାନରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦିଆହେଇଛି, ତିନୋଟି ଶୂନ୍ୟସ୍ଥାନ ପୂରଣ କରିବ। ଏକ ନମ୍ବର କ ହେଲା ଉଦ୍ଭିଦ ଦେହରେ ଡେସ ଭାଗ ଜଳ ରହିଛି। ଖ ନମ୍ବର ହେଲା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଡେସ କୁହାଯାଏ। ଗ ନମ୍ବର ହେଲା ବାଲିଆ ଜମି ପାଇଁ ଡେସ ପଦ୍ଧତିରେ ଜଳସେଚନ କଲେ ଅଧିକ ଲାଭଦାୟକ ହେବ। ଏବଂ କାର୍ଯ୍ୟ ଟୁରେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯାଇଛି। ଦୁଇ ନମ୍ବର କରେ ଅଛି ତୃଣକ ଦମନ କାହାକୁ କୁହାଯାଏ। ଖ ନମ୍ବର ପ୍ରଶ୍ନ ବୁନ୍ଦା ପଦ୍ଧତି ଦ୍ୱାରା କିପରି ଜଳସେଚନ କରାଯାଏ। ଦୁଇ ନମ୍ବର ଗ ତୃଣକକୁ ଆମେ କିପରି ଦମନ କରିପାରିବା। ଏତିକି, ପୁଣି ଆମେ ପରବର୍ତ୍ତୀ କ୍ଲାସରେ ଅମଳ ବିଷୟରେ ଜାଣିବା, ଅମଳ କ'ଣ ତା ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।